ଝାରସୁଗୁଡ଼ାବାସୀଙ୍କୁ ମନ୍ତ୍ରୀଙ୍କ ଝିଅଙ୍କ ଧୋକା। ନବଦାସଙ୍କ ପ୍ରତିନିଧି ଲେଖି ଲୋକଙ୍କୁ ଠକୁଛନ୍ତି ଦୀପାଲି ଦାସ। ନବଦାସଙ୍କ ଚିଠି କହୁଛି ମେ 30 ରୁ ଦୀପାଲି ତାଙ୍କ ପ୍ରତିନିଧି ନାହାନ୍ତି। ସୋସିଆଲ ମିଡିଆରେ ଏବେ ବି ନବଦାସଙ୍କ ପ୍ରତିନିଧି କହୁଛନ୍ତି ଦୀପାଲି। କୋଭିଡ ଗାଇଡଲାଇନ୍ ଭାଙ୍ଗିବା ପରେ ବି ଆକ୍ସନ ଶୂନ। ମନ୍ତ୍ରୀ ନବଦାସଙ୍କ ଚାପରେ ଚୁପ୍ ବସିଯାଇଛି ପୁଲିସ। ମନ୍ତ୍ରୀଙ୍କ ଝିଅ ବୋଲି କ'ଣ ଆଇନ ଠାରୁ ଉପରେ? ଏ ଦୃଶ୍ୟ ହେଉଛି ଜୁନ୍ 22 ର ଝାରସୁଗୁଡ଼ା DRDA ସମ୍ମିଳନୀ କକ୍ଷରେ 50 ରୁ ଅଧିକ ଲୋକଙ୍କୁ ନେଇ କାର୍ଯ୍ୟକ୍ରମ କଲେ ପାୱାରଫୁଲ ମିନିଷ୍ଟର ନବଦାସଙ୍କ ଝିଅ ଦୀପାଲି ଦାସ। ଆଉ ବଡ଼ କଥା ହେଉଛି ବିନା ଅନୁମତିରେ ସରକାରୀ କାର୍ଯ୍ୟାଳୟରେ ପଶିଲେ। ମନ୍ତ୍ରୀଙ୍କ ପ୍ରତିନିଧି କହି ପାୱାର ବି ଦେଖାଇଲେ। ଏନେଇ COVID-19 ଦାୟିତ୍ୱରେ ଥିବା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନ ମଧ୍ୟ ଦୀପାଲିଙ୍କ ନାଁରେ ଏତଲା ଦେଲେ। ଏହା ଭିତରେ ପ୍ରାୟ ମାସେ ବିତିଲାଣି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। କୋଭିଡ ଗାଇଡଲାଇନ୍ ଭାଙ୍ଗି ଅନେକ ଫାଇନ୍ ଦେଇଛନ୍ତି, ତେବେ ଦୀପାଲିଙ୍କ କ୍ଷେତ୍ରରେ କାହିଁକି ଚୁପ୍ ପୋଲିସ? ସରକାରୀ ଭାବେ FIR ଦିଆଯିବା ପରେ ତାଙ୍କ ବିରୋଧରେ କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? ନବଦାସଙ୍କ ଚାପରେ ଚୁପ୍ କି ପୋଲିସ? ମନ୍ତ୍ରୀଙ୍କ ଝିଅ ବୋଲି କ'ଣ କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ, ଆଉ ମନ୍ତ୍ରୀଙ୍କ ଝିଅଙ୍କ ପାଇଁ କ'ଣ ଆଉ ଗୋଟେ ଆଇନ? ଝାରସୁଗୁଡ଼ା SP ଉତ୍ତର ଦେବେ କି କାହିଁକି SP ନେଉନାହାନ୍ତି ଆକ୍ସନ? ଖାଲି ସେତିକି ନୁହେଁ, ବାପାଙ୍କ କ୍ଷମତାର ଅହଙ୍କାରର ଆଉ ଏକ ଉଦାହରଣ ଦେଖନ୍ତୁ। ନଜର ପକାନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସଙ୍କ ଏହି ଚିଠି ଉପରେ। ପ୍ରଥମ ଚିଠି ଲେଖାଯାଇଛି December 2, 2019। ନବଦାସ ତାଙ୍କ ଅଫିସିଆଲ ଲେଟର ପ୍ୟାଡ୍ରେ ଉଲ୍ଲେଖ କରିଛନ୍ତି ତାଙ୍କ ଝିଅ ଦୀପାଲି ଦାସ ତାଙ୍କ ଅଫିସ କାମ କରିବେ, ଏଥିପାଇଁ ସେ ତାଙ୍କୁ ପ୍ରତିନିଧି ମନୋନୀତ କରୁଛନ୍ତି। ଏବେ ନଜର ପକାନ୍ତୁ May 30 ର ଏହି ଚିଠି ଉପରେ। ଏଥିରେ ଉଲ୍ଲେଖ ରହିଛି ଯେ ପୂର୍ବରୁ ପ୍ରତିନିଧି ଭାବେ ଜିଲ୍ଲାପାଳଙ୍କୁ ଲେଖିଥିବା ଚିଠିକୁ ସେ ରଦ୍ଦ ବା ପ୍ରତ୍ୟାହାର କରୁଛନ୍ତି। ଅର୍ଥାତ୍ May 30 ରୁ ଦୀପାଲି ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବଦାସଙ୍କ ପ୍ରତିନିଧି ନାହାନ୍ତି। ଏବେ ଦେଖନ୍ତୁ, ଇଏ ହେଉଛି ନବଦାସଙ୍କ ଝିଅ ଦୀପାଲି ଦାସଙ୍କ ଫେସବୁକ୍ ଓ ଟ୍ୱିଟର ଆକାଉଣ୍ଟ। 2 ମାସ ପରେ ବି ଦୀପାଲି ଦାସ ନିଜକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସଙ୍କ ପ୍ରତିନିଧି ବୋଲି ଦର୍ଶାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି May 30 ରୁ ଦୀପାଲି ଦାସ ନବଦାସଙ୍କ ପ୍ରତିନିଧି ନାହାନ୍ତି, ତାହେଲେ ନିଜ ଆକାଉଣ୍ଟରୁ କାହିଁକି ହଟାଉ ନାହାନ୍ତି? ଝାରସୁଗୁଡ଼ାବାସୀଙ୍କୁ ଠକୁ ନାହାନ୍ତି କି ଦୀପାଲି? ଗୋଟେ ପଦବୀରେ ନଥାଇ ସୋସିଆଲ ମିଡିଆରେ ସେହି ପୋଷ୍ଟରେ ଥିବା ଦର୍ଶାଇବା କେତେ ଦୁର୍ଗ୍ରହଣୀୟ? ଇଏ ଏକ ଅପରାଧ ନୁହେଁ କି? ବ୍ୟୁରୋ ରିପୋର୍ଟ, ଦିଅର୍ଗସ୍ ଡଟ୍ ଇନ୍।